ହ୍ୟାଲୋ ଗାଇସ୍, ଆଜି ଆମେ ଜାଣିବାକୁ ଚାହୁଁଛେ ଆପଣ ନିଜ ଘରର ଇଲେକ୍ଟ୍ରିସିଟି ବିଲ୍ କିମ୍ବା ଲାଇଟ୍ ବିଲ୍ କିପରି ଡାଉନଲୋଡ଼୍ କରିବେ। ତ ବର୍ତ୍ତମାନ ମୁଁ ଏଇଟା ଦେଖାଇବାକୁ ଚାହୁଁଛି, ଆପଣ ଏଇଟା ଟିପିସିଓଡିଏଲ୍ର ଇଲେକ୍ଟ୍ରିସିଟି ବିଲ୍ କେମିତି ଡାଉନଲୋଡ଼୍ କରିପାରିବେ। ତ ପ୍ରଥମେ ଆପଣ ଟାଇପ୍ କରନ୍ତୁ ଟିପିସିଓଡିଏଲ୍ ଓଡ଼ିଶା। ଦେନ୍ ଆପଣ ଟାଇପ୍ କରିସାରିଲା ପରେ ଆପଣଙ୍କ ଫାର୍ଷ୍ଟ ଅପସନ୍ରେ ଆସିଯିବ ଟିପି ସେଣ୍ଟ୍ରାଲ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ଼୍। ଆପଣ ଦେନ୍ ପ୍ରଥମ ଅପସନ୍କୁ କ୍ଲିକ୍ କରନ୍ତୁ, କିନ୍ତୁ ଆପଣ ଏଟାକୁ ମୋବାଇଲକୁ ରୋଟେଟ୍ କରିକି ହିଁ ଆପଣ ପ୍ରପର୍ ଭିଜୁଆଲାଇଜେସନ୍ ପାଇପାରିବେ। ତ ଆପଣ ବର୍ତ୍ତମାନ ଡିଭାଇସ୍କୁ ରୋଟେଟ୍ କରି ଦିଅନ୍ତୁ, ତାପରେ ଆପଣ ପ୍ରପର୍ ପେଜ୍ଟି ଆପଣଙ୍କ ମୋବାଇଲର ଡିସପ୍ଲେରେ ଆସିଯିବ। ଦେଖନ୍ତୁ, ଏଇଠି ଗୋଟେ ନୋଟିଫିକେସନ୍ ଆସିଲା। ମୁଁ ଆକୁ ବର୍ତ୍ତମାନ ଏଠୁ କଟ୍ କରିଦେଉଛି। ଦେନ୍ ମୁଁ ଆକୁ ଏବେ ଡେସ୍କଟପ୍ ମୋଡ଼୍ରୁ ମୋବାଇଲ ସାଇଡ଼୍କୁ ଯାଇକି ଚେଞ୍ଜ କରୁଛି। ଦେନ୍ ଆପଣ ମୋବାଇଲକୁ ବର୍ତ୍ତମାନ ଏବେ ରୋଟେଟ୍ କରିକି ଚେକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୋବାଇଲକୁ ରୋଟେଟ୍ କଲା ପରେ ଅପସନ୍ ଆସିଗଲା। ରାଇଟ୍ ସାଇଡ଼୍ରେ ଫାର୍ଷ୍ଟ ଅପସନ୍ ଆସୁଛି କଷ୍ଟମର ଲଗଇନ୍, ଦେନ୍ ଆସୁଛି ପେ your bill. ତ ଆପଣଙ୍କୁ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ ପେ your bill. ଯେତେବେଳେ ଆପଣ ପେ your bill click କରିଦେବେ, ଆପଣଙ୍କୁ ଅପସନ୍ ଆସିବ ଆପଣ କନଜ୍ୟୁମର ଆକାଉଣ୍ଟ ନମ୍ବର ଏଣ୍ଟ୍ରି କରିବା ପାଇଁ ଏବଂ ମୋବାଇଲ ନମ୍ବର ଏଣ୍ଟ୍ରି କରିବା ପାଇଁ। ତ ଏଥିରେ ମୋବାଇଲ ନମ୍ବରଟି ଆପଣ ଯେକୌଣସି ମୋବାଇଲ ବି ଆପଣ ଦେଇପାରିବେ। ଫାର୍ଷ୍ଟରେ ପ୍ରଥମେ ଆମେ ଦେଖିନିଅନ୍ତୁ, ଆମେ ଏଣ୍ଟର କରିନେବା କନଜ୍ୟୁମର ଆକାଉଣ୍ଟ ନମ୍ବରଟିକୁ। କନଜ୍ୟୁମର ଆକାଉଣ୍ଟ ନମ୍ବରଟି ଆପଣ ଇଲେକ୍ଟ୍ରିସିଟି ବିଲ୍ରେ ଆପଣ ନିଜେ ପାଇପାରିବେ। ଯେକୌଣସି ଆପଣ ଓଲ୍ଡ ଇଲେକ୍ଟ୍ରିସିଟି ବିଲ୍ରୁ ଆପଣ ତାକୁ କଲେକ୍ଟ କରିକି ଏଣ୍ଟ୍ରି କରନ୍ତୁ। ମୋବାଇଲ ନମ୍ବର ଯେକୌଣସି ବି ଏଥିରେ ଆପଣ ଏଣ୍ଟ୍ରି କରିପାରିବେ। ମୋବାଇଲ ନମ୍ବର ଏଣ୍ଟ୍ରି ହେଇଗଲା। ଏବେ ଆପଣ କ୍ୟାପଚା କୋଡ଼୍ଟି ଆପଣ ଏଣ୍ଟ୍ରି କରନ୍ତୁ। ଏଣ୍ଟ୍ରି କରିକି ପେ now ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଡିଟେଲ୍ସ ଫେଚିଂ ହେଇଗଲା ଏବଂ ଆପଣଙ୍କୁ ଏଠି ଆସିଗଲା ଆପଣ ଇଲେକ୍ଟ୍ରିସିଟି ବିଲ୍ର ଡିଟେଲ୍ସ। ଦେନ୍ ଆପଣ ପେ ନାଉରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଲାଙ୍ଗୁଏଜ୍ ଆପଣଙ୍କୁ ଦେଖିବାକୁ ମିଳିବ, ଗୋଟିଏ ଇଂଲିଶ ଆଉ ଗୋଟିଏ ଓଡ଼ିଆ। ଆପଣ ୱାନ୍ସ ଇଂଲିଶରେ ଯେତେବେଳେ ଆପଣ କ୍ଲିକ୍ କରିବେ, ସେ 1 to 4 5 ସେକେଣ୍ଡର ଟାଇମ୍ ନେବ। ତାପରେ ଆପଣଙ୍କୁ ଗୋଟେ ଅପସନ୍ ଆସିଯିବ ପିଡିଓ ଭିଓର ଡାଉନଲୋଡ଼୍ ହେଇସାରିଲା ପରେ। ତ ଯେତେବେଳେ ଆପଣ ପିଡିଓ ଭିଓର ଅପସନ୍ଟି ଆପଣ ନିଜେ ତଳେ ଚେକ୍ କରିନେବେ, ଆସିଯିବ। ତାପରେ ଆପଣ ସେଠି କ୍ଲିକ୍ କରିସାରିଲା ପରେ ଆପଣ ନିଜର ଇଲେକ୍ଟ୍ରିସିଟି ବିଲ୍କୁ ପିଡିଏଫ୍ ଫାଇଲ୍ ହିସାବରେ ଆପଣ ତାକୁ ଚେକ୍ କରିପାରିବେ। ଦେଖନ୍ତୁ, ଆମର ବର୍ତ୍ତମାନ ଡାଉନଲୋଡ଼୍ ହେଇଯାଇଛି ଏବଂ ଇଲେକ୍ଟ୍ରିସିଟି ବିଲ୍ ବି ଆପଣଙ୍କର ଓପନ୍ ହେଇଗଲା।